ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନର ମାନେ କେତେ କଷ୍ଟ, ମାନେ ସାଧାରଣତଃ ଗାଁରେ ରହିବା କେତେ କଷ୍ଟ। ଯେଉଁମାନେ ବାହାରେ ଚଳିକି ଆସି ଗାଁରେ ଯାହାର ବାହାଘର ହେଇଯାଏ, ମାନେ ଏ କାମଟା ଯିଏ ଶିଖିନଥାନ୍ତି କିଛି, ତ ନିଜେ ଶିଖିକି କେତେବେଳେ ସବୁ କାମ ମାନେ ପ୍ରାଞ୍ଜଳ ଭାବରେ କରି ପକାନ୍ତି, ସେଇଟା ହିଁ ଭାରି ଭାବେ। କାରଣ ମୁଁ ମୋ କଥାରେ ହିଁ ଭାବୁଛି, ବେଳେବେଳେ ମୁଁ ଏ କାମ କେତେବେଳେ ଶିଖିଲି, କେତେବେଳେ ମାନେ ଏବେ ସେ କାମଟା ମୋତେ କଷ୍ଟ ହିଁ ଲାଗୁନି। ଯାହା ଆଗରୁ ଟିକେ ଧରିଦେଲେ ମୋତେ କଷ୍ଟ ଲାଗୁଥିଲା। ସାଙ୍ଗମାନେ, ଜୀବନ ମାନେ ତ ଏଇଆ। ଆପଣମାନେ ଏଇସବୁ କାମ ଶିଖିଛନ୍ତି କି ନାହିଁ ମୋତେ ଟିକେ କମେଣ୍ଟରେ ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।